କାହାଣୀର ଆରମ୍ଭ 1907 ମସିହାରୁ ହୁଏ, ଯେତେବେଳେ ଓକ୍ଲାହୋମକୁ ଗୋଟେ ନୂଆ ଷ୍ଟେଟ୍ କରାଗଲା। ସେତେବେଳେ ଗ୍ରୀକ୍ ଫ୍ରେଡମାନଙ୍କ ପୂର୍ବଜମାନେ ଏହି ସବୁ ଜମିର ହକଦାର ହେଇଗଲେ ଏବଂ ସେମାନଙ୍କ ମଧ୍ୟରୁ ଗୋଟେ ଝିଅ ସାରା ରେକ୍ଟରକୁ ତାର ଜମିର ଅଲଟମେଣ୍ଟ ମିଳିଲା। କିନ୍ତୁ ସେ ଜାଣିନଥିଲା ଯେ ଏହି ଜମିକୁ ନେଇ ସେ କ'ଣ କରିବ। ଏହି ଜମି ପୁରାପୁରି ପଥୁରିଆ ଥିଲା ଏବଂ ଏଠାରେ ପ୍ରାୟ ସମୟରେ ଝଡ଼ ଆସୁଥାଏ, ଆଉ ଏଠାରେ ବହୁ ସାପ ବି ଥିଲା। ତାର ବାପା କହୁଥିଲେ ଯେ ଆମେ ଏହି ଜମିକୁ ବିକିଦବା, କିନ୍ତୁ ଗୋଟେ ଦିନ ସାରା ସେଇ ଜମିରେ କାନ ଦେଇ ତଳୁ କିଛି ଶବ୍ଦ ଶୁଣିଲା। ସେ ତେଲ ବହୁଥିବା ଶବ୍ଦ ଶୁଣିପାରିଲା। ସେମାନଙ୍କ ପାଖରେ ଏହି ପ୍ରପର୍ଟିର ଟ୍ୟାକ୍ସ ଦେବା ପାଇଁ $30 ମଧ୍ୟ ନଥିଲା। ତାପରେ ସାରା ଏବଂ ତାର ବାପା ଏହି ଜମିରେ ତେଲ ଅଛି ନା ନାହିଁ ପରୀକ୍ଷା କରିବାକୁ ଷ୍ଟେଷ୍ଟର ଅଏଲ କମ୍ପାନୀ ମାନଙ୍କ ପାଖକୁ ଯାଆନ୍ତି, କିନ୍ତୁ ସେମାନେ ଗୋଟେ କଳା ଲୋକଙ୍କୁ ଅର୍ଥାତ୍ ଗୋଟେ ବ୍ଲାକ୍ ଲୋକଙ୍କୁ ନିଜ ଅଫିସ ଭିତରକୁ ମଧ୍ୟ ପଶିବାକୁ ଦେଉନଥିଲେ ଏବଂ ସବୁ ଲୋକ ତାଙ୍କୁ ବାହାରକୁ କାଢି ଦେଉଥିଲେ, କାରଣ ସେ ସମୟରେ ବ୍ଲାକ୍ ଲୋକଙ୍କୁ ପଶୁ ଭଳି ଟ୍ରିଟ୍ କରୁଥିଲେ। ଜୋ ପାନ୍ ଓକ୍ଲାହୋମ ପେଟ୍ରୋଲିୟମ କମ୍ପାନୀ ପାଖକୁ ଯାଏ, କିନ୍ତୁ ସେମାନେ ତାକୁ ଝାଡୁବାଲା ଲୋକ ବୋଲି ଭାବି ନେଲେ। ଏହି ସମୟରେ ସାରା ଗୋଟେ କ୍ୟାଫେକୁ ଯାଏ ଏବଂ ସେହି କ୍ୟାଫେରେ କେବଳ ଗୋରା ଲୋକମାନେ ହିଁ ଯାଇପାରୁଥିଲେ। ସାରା ସେଠାରେ ପାଣି ପିଇବାକୁ ମାଗେ, କିନ୍ତୁ କ୍ୟାଫେବାଲା ବ୍ଲାକ୍ ଲୋକଙ୍କୁ ପାଣି ଦେବାକୁ ମନା କରିଦିଏ। ଗୋଟେ ଲୋକ ଏସବୁ ଦେଖି ସାରାକୁ ପାଣି ବଦଳରେ ଲେମନ ପାଣି ଅଫର କରେ, କାରଣ ସାରା ପୁରା ଶୋଷିଲା ଥିଲା। ଲେମନ ପାଣି ପିଇ ସାରିବା ପରେ ସେହି ୱେଟର୍ସ ଏହି କପ୍ଟିକୁ ଟାୱେଲରେ ଉଠାଇ ନେଲା। ସାରା ସେହି ଲୋକକୁ ଧନ୍ୟବାଦ ଦେବାକୁ ଲାଗିଲା, କିନ୍ତୁ ସେହି ୱେଟର୍ସ ସାରାକୁ ତୁରନ୍ତ ବାହାରକୁ ଯିବାକୁ କହିଲା। ଅନ୍ୟପଟେ ଜୋ କହିଲେ, ମୁଁ ଏଠାକୁ ଝାଡୁ କରିବା ପାଇଁ ଆସିନି, ଆପଣମାନେ ମୋ ଝିଅର ଜମିକୁ ଖୋଜି ଅଏଲ ବାହାର କରିବେ ବୋଲି ମୁଁ ଆସିଛି। ଏବଂ ସେହି ସମୟରେ ସାରା ମଧ୍ୟ ଭିତରକୁ ଆସିଯାଏ। ସେ କହିଲା, ମୋ ପାଖରେ 160 ଏକର ଜମି ଅଛି ଏବଂ ଜମିର ତଳେ ତେଲ ଅଛି। ସାରା ସେମାନଙ୍କୁ ମ୍ୟାପରେ ନିଜ ଜମିର ଲୋକେସନ ମଧ୍ୟ ଦେଖାଇଦେଲା। ବିଗ୍ ଜିମ୍ ତାଙ୍କ ସହ ତାଙ୍କ ଜମିକୁ ଯାଆନ୍ତି ଏବଂ ସେ କହନ୍ତି ଯେ ଆମକୁ ଏଠାରେ ବହୁତ ଗଭୀର ପର୍ଯ୍ୟନ୍ତ ଖୋଳିବାକୁ ପଡ଼ିବ। ଏଥିରେ କମ୍ପାନୀର ବହୁତ ଟଙ୍କା ଖର୍ଚ୍ଚ ହେବ। ତାପରେ ବିଗ୍ ଜିମ୍ ନିଜର ଷ୍ଟାଣ୍ଡାର୍ଡ କଣ୍ଟ୍ରାକ୍ଟ ସାମ୍ନାରେ ରଖିଲେ, ମାନେ ଜମିର ଭଡ଼ା, ଆଉ ସାରାକୁ କହିଲା, ମୁଁ ତୁମକୁ 6 ମାସ ପାଇଁ ପ୍ରତି ଏକରକୁ 50 ସେଣ୍ଟ ଦେବି। କିନ୍ତୁ ସାରା ଜାଣିଥିଲା ଯେ ଷ୍ଟାଣ୍ଡାର୍ଡ ରେଟ୍ 50 ସେଣ୍ଟ ନୁହେଁ, ବରଂ $1 ଅଛି। ଏହାପରେ 3 ମାସ ପର୍ଯ୍ୟନ୍ତ ପାନୋ କମ୍ପାନୀ ସେଠାରେ ଡ୍ରିଲିଂ ଆରମ୍ଭ କରିଦେଲା। କିନ୍ତୁ 3 ମାସ ପରେ ବିଗ୍ ଜିମ୍ ଆସି ସାରାକୁ କହିଲେ, ଆମେ ତଳେ କୌଣସି ତେଲ ପାଇଲୁ ନାହିଁ। ଏହା ଶୁଣି ସାରାର ପରିବାର ପୁରା ଦୁଃଖୀ ହେଇଗଲେ, ଆଉ ସାରାକୁ କହିଲେ, ଏହି ସବୁ ମସିନ ରଖିପାରିବ, ଏହାକୁ ଫେରାଇ ନେବାରେ ଆମର ବହୁତ ଟଙ୍କା ଲାଗିବ, ସେଥିପାଇଁ ଆମେ ଏହାକୁ ଏଠାରେ ଛାଡ଼ି ଦେଉଛୁ। କିଛି ଦିନ ପରେ ଗୋଟେ ଲୋକ ସେମାନଙ୍କ ଘରକୁ ଆସିଲା ସେହି ଜମିକୁ କିଣିବା ପାଇଁ। ସେହି ଲୋକଟି ଜୋକୁ କହିଲା, ମୁଁ ତୁମକୁ ପ୍ରତି ଏକରକୁ $2 ଦେବି। ତେବେ ଜୋ କହିଲେ, ମତେ ଅଫିସରୁ ଜଣାପଡ଼ିଛି ଯେ ଏହି ଜମି ପ୍ରତି ଏକରକୁ $3 ରେଟରେ ବିକ୍ରି ହେଉଛି। ସେ ଲୋକ କହିଲା, ଏହି ଜମିର ଏତେ ଭ୍ୟାଲୁ ନାହିଁ। ତେବେ ଜୋ କହିଲେ, ଏହା ମୋ ଝିଅର ଜମି, ଆଉ ଜମି ବିକିବା ତାରି ଉପରେ ଡିପେଣ୍ଡ କରୁଛି। ଏହାପରେ ସେ ଲୋକଟି ତୁରନ୍ତ $6 ଅଫର କରି ସେଠାରୁ ଯିବାକୁ ଲାଗିଲା। କିନ୍ତୁ ସାରା ବୁଝିଗଲା ଯେ ଏହି ଲୋକଟିକୁ ପାନୋ କମ୍ପାନୀ ପଠାଇଥିବ। ନିଶ୍ଚୟ ସେମାନେ ସେଠାରେ କିଛି ପାଇଥିବେ, ଆଉ ଏବେ ସେମାନେ ଏହି ଜମିକୁ ହଡପ କରିବାକୁ ଚାହୁଁଛନ୍ତି। ତେବେ ସାରାଙ୍କ ମା ତୁରନ୍ତ ଜମିର କାଗଜ ବାହାର କଲେ, କାରଣ ଗୋରା ଲୋକମାନେ ଏହି ଜମି ସହ କିଛି ବି କରିପାରିବେ। ସେଥିପାଇଁ ସେମାନେ ଏହି ଲ୍ୟାଣ୍ଡ ପେପରକୁ ଜମି ଭିତରେ ଲୁଚାଇ ଦେଲେ। ସେହି ସମୟରେ ସେମାନେ ଗୋଟେ କାରକୁ ଆସୁଥିବା ଦେଖିଲେ। ସାରାଙ୍କ ପରିବାର ଲୁଚି ଗଲେ ଏବଂ ସେହି ଗାଡ଼ିରୁ କିଛି ଲୋକ ଗନ୍ସ ନେଇ ସେମାନଙ୍କ ଘରକୁ ପଶି ସେହି ଲ୍ୟାଣ୍ଡ ପେପରକୁ ଖୋଜିବାକୁ ଲାଗିଲେ। କିଛି ବି ନ ପାଇବାରୁ ରାଗିକି ସେଠାରୁ ଚାଲିଗଲେ ଏବଂ ସାରା ବୁଝିଗଲା ଯେ ଏହି ଲୋକମାନେ ସେହି ଜମିକୁ ପାଇବାକୁ ଚାହୁଁଛନ୍ତି। ତା ପରଦିନ ସାରା ଗୋଟେ ଅଏଲ କ୍ୟାମ୍ପରେ ପହଞ୍ଚିଯାଏ। ସାରା ସେହି ଲୋକମାନଙ୍କ ପାଖକୁ ଯିବାକୁ ଡରୁଥିଲା। ହଠାତ୍ ସାରା ଦୌଡ଼ି ସେହି ଲୋକ ପାଖକୁ ଯାଏ ଯାହାକୁ ସେ କ୍ୟାଫେରେ ଭେଟିଥିଲା। ସାରା କହେ, ଆମେ ସେହି କ୍ୟାଫେରେ ଭେଟିଥିଲେ। ବର୍ଡର କହେ, ମୋର ମନେ ଅଛି। ତାପରେ ସାରା ସେମାନଙ୍କୁ କହେ ଯେ ମୋ ଜମି ତଳେ ତେଲ ଅଛି। ପାନୋ କମ୍ପାନୀ ମୋର ଜମିକୁ ଲିଜରେ ନେଇ ମୋତେ ଠକିବାକୁ ଚେଷ୍ଟା କରିଥିଲେ। ସେମାନେ କହିଥିଲେ ଯେ ଏହି ଜମି ସମ୍ପୂର୍ଣ୍ଣ ଶୁଖିଲା ଏବଂ କୌଣସି ତେଲ ନାହିଁ। ପ୍ଲିଜ ତମେ ଆସିକି ସେଇ ଜମିରୁ ତେଲ ବାହାର କର। ଏହା ଶୁଣି ବର୍ଡର କହେ ଯେ ମୋ ପାଖରେ କୌଣସି ମସିନ ନାହିଁ, ତେଲ କେମିତି ବାହାର କରିବି। ଏହା ଶୁଣି ସାରା ରାଗିଯାଏ। ସେ କହେ, ମୁଁ ତୁମକୁ ଗୋଟେ ବିଜନେସ ଡିଲ୍ ଦଉଛି, ଆଉ ତୁମେ ମୋତେ ଗୋଟେ ଛୁଆ ପରି ମଜାକ କରୁଛ। ସାରା କହେ, ମସିନରେ କୌଣସି ପ୍ରୋବ୍ଲେମ ନାହିଁ, ପାନୋ କମ୍ପାନୀ ସବୁ ମସିନ ମୋ ଜମିରେ ଛାଡ଼ି ଦେଇଛି। ଏହା ଶୁଣି ବର୍ଡ ନିଜ ପାର୍ଟନର ମେସକୁ ନେଇ ସାରାଙ୍କ ସହିତ ଚାଲିଗଲା। ବର୍ଡ ସେଠାରେ ବହୁତ ବଡ଼ ମସିନ ଦେଖି ଆଶ୍ଚର୍ଯ୍ୟ ହୋଇଯାଏ। ତାପରେ ବର୍ଡ ଡିଲିଂ ଆରମ୍ଭ କରେ। ଏହି ସମୟରେ ବିଗ୍ ଜିମ୍ ସେଠାକୁ ଆସି ପହଞ୍ଚେ। ମେସ୍ ସାଇଡକୁ ଯାଇ ଗନ୍ ଉଠାଏ। ତାପରେ ବିଗ୍ ଜିମ୍ ସାରାଙ୍କୁ ପ୍ରତି ଏକର ପାଇଁ $20 ଅଫର କରେ, କିନ୍ତୁ ସାରା ମନା କରିଦିଏ ଆଉ କହେ, ମୁଁ ଏହାକୁ ବିକିବାକୁ ଚାହୁଁନି। ଏସବୁ ଦେଖି ବର୍ଡ ବି ବୁଝିଯାଏ ଯେ ଏଠାରେ ବହୁତ ପରିମାଣରେ ତେଲ ଅଛି, ଆଉ ସେମାନେ ସାରାଙ୍କୁ ଫସାଇ ଏହି ଜମିକୁ ହଡପ କରିବାକୁ ଚାହୁଁଛନ୍ତି। ଗୋଟେ ଦିନ ଡ୍ରିଲିଂ କରୁଥିବା ସମୟରେ ସେମାନଙ୍କର ମସିନରେ ପ୍ରୋବ୍ଲେମ ଆସିଯାଏ। ବର୍ଡ ମେସକୁ କହେ, ମସିନ ବନ୍ଦ କର। ସମସ୍ତେ ଡରି ଯାଇଥିଲେ ଯେ ମସିନ ଫାଟିଯିବ। ମେସ୍ ତଳକୁ ଦେଖି କହେ ଯେ ମସିନ ଫସି ଯାଇଛି, ତା ଛଡା ଆଉ କିଛି ପ୍ରୋବ୍ଲେମ ନାହିଁ।
ପ୍ରଥମେ ବଡ୍ କହେ ଜମି ତଳେ କେତେ ପରିମାଣରେ ତେଲ ଅଛି ଚେକ୍ କରିବାକୁ ପଡିବ। ସେ ମାଟିର ଗୋଟେ ସାମ୍ପଲ ନେଇ ସାରା ସହ ଜିଓଲଜିଷ୍ଟଙ୍କ ପାଖକୁ ଯାଏ। ଏହି ମାଟିକୁ ଟେଷ୍ଟ କରିବା ପାଇଁ ଏହି ଟେଷ୍ଟ ପାଇଁ $10 ଲାଗୁଥିଲା। ବଡ୍ ନିଜ ପକେଟରୁ ଟଙ୍କା କାଢି $10 ଦିଏ। କିଛି ସମୟ ପରେ ଜିଓଲଜିଷ୍ଟ ସେମାନଙ୍କୁ କହେ ଯେ ଏ ମାଟିରେ ବହୁତ ତେଲ ଅଛି, କିନ୍ତୁ ଏହା ଭଲ ତେଲ ନୁହେଁ କାରଣ ଏଥିରେ ସଲ୍ଟ ୱାଟର ମିଶିଛି। ବଡ୍ ଏବଂ ସାରା ପୁଣି ଥରେ ନିରାଶ ହୋଇଯାଆନ୍ତି, କିନ୍ତୁ ବଡ୍କୁ ଟିକେ ଡାଉଟ୍ ଲାଗେ। ସେମାନେ ବାହାରେ ସେଇ ଲୋକର ଅପେକ୍ଷା କରିଲେ। ଯେତେବେଳେ ଜିଓଲଜିଷ୍ଟ ନିଜ ଅଫିସରୁ ବାହାରେ, ବଡ୍ ତାକୁ ଧରି ନିଏ ଆଉ ପଚାରେ କୁଆଡେ ଯାଉଛ। ଜିଓଲଜିଷ୍ଟ କହେ ଯେ ଏହି ସାମ୍ପଲକୁ ପ୍ୟାନ୍ କମ୍ପାନୀର ମାଲିକ ପାଖକୁ ନେଉଛି କାରଣ ସେ ମତେ ବହୁତ ଟଙ୍କା ଦେବେ। ସାରା ଆଉ ବଡ୍ ବୁଝିଗଲେ ଯେ ମାଟି ତଳେ ବହୁତ ତେଲ ଅଛି। ବଡ୍ ସାରାକୁ କହେ ଯେ ଆମକୁ ଏହି ସାମ୍ପଲ ଠିକ ଲୋକ ପାଖରେ ଟେଷ୍ଟ କରିବାକୁ ପଡିବ। ସେମାନେ ଗୋଟେ ବୁଢା ଲୋକ ପାଖକୁ ଯାଆନ୍ତି ଯିଏ କି ଏସବୁ ମାଟି ଟେଷ୍ଟରେ ବହୁତ ଏକ୍ସପର୍ଟ ଥିଲେ। ସେ ଟେଷ୍ଟ ପାଇଁ $5 ଚାର୍ଜ କରେ। ବଡ୍ ଏବଂ ସାରା ସେଠାରେ ବସି ଟେଷ୍ଟ ସରିବାକୁ ଅପେକ୍ଷା କରନ୍ତି। ଟେଷ୍ଟ ପୁରା ହେବା ପରେ ଜିଓଲଜିଷ୍ଟ ବହୁତ ଏକ୍ସାଇଟେଡ ହେଇଯାଏ। ସେ କହେ ମୁଁ ଆଗରୁ କେବେ ଏମିତି ଦେଖିନଥିଲି। ଏହି ତେଲ ବହୁତ ଡେନ୍ସ, ମାନେ ଏହି କ୍ରୁଡ ଅଏଲ ଏତେ ପିଓର ଥିଲା ଯେ ଏହି ଜମି ପୁରା ଓକ୍ଲାହୋମାରେ ସବୁଠାରୁ ମହଙ୍ଗା ହେଇପାରେ। ସେମାନଙ୍କ ପାଖରେ କାହାର ବି ଟଙ୍କା ନଥାଏ ଆଉ ତେଲ କାଢିବା ପାଇଁ ବି ବହୁତ ଟଙ୍କାର ଆବଶ୍ୟକ ପଡେ। ତାପରେ ମେସ୍ ମଜାକରେ କହେ ଆମେ କଣ ବ୍ୟାଙ୍କ ଚୋରି କରିବା କି? ତା ପରଦିନ ବଡ୍ ବ୍ୟାଙ୍କକୁ ଲୋନ ମାଗିବାକୁ ଯାଏ। ସେ ସେମାନଙ୍କୁ ନିଜର ସାମ୍ପଲ ଦେଖାଇ ବଡ୍ $2000 ମାଗେ। ସେଇ ଟଙ୍କାରେ ସେ ୱାଲ ହୁକ୍ କିଣିପାରିବ। କିନ୍ତୁ ବ୍ୟାଙ୍କ ଗୋଟେ ଅଧା ଖୋଳା କୂଅ ପାଇଁ ଲୋନ ଦେଇପାରିବ ନାହିଁ କାରଣ ଏଥିରେ ବହୁତ ରିସ୍କ ଥାଏ। ବ୍ୟାଙ୍କରୁ ଖାଲି ହାତରେ ସେମାନେ ଫେରି ଆସନ୍ତି ଆଉ ବାହାରକୁ ଆସି ବଡ୍ ତାଙ୍କର ଗୋଟେ ମହିଳା ସାଙ୍ଗଠୁ ଟଙ୍କା ଉଧାର ମାଗନ୍ତି ଆଉ ଟଙ୍କା ନେଇ ବଡ୍ ବାରୁଦ କିଣେ। ସେତେବେଳେ ସେଇ ଦୋକାନୀ ସାରାଙ୍କୁ ଦେଖି ତାରି ଆଡକୁ ଯିବାକୁ ଲାଗେ ଆଉ ସାରାର ରଙ୍ଗ ଦେଖି ତାରି ମଜାକ ଉଡାଏ। ଏହା ଦେଖି ବଡ୍ କହେ ଏ ଝିଅଟି ମୋ ସହ ଅଛି କହି ତା ମୁହଁକୁ ମାରି ଚାଲି ଯାଆନ୍ତି। ଆଉ ଘରକୁ ଆସି ଦେଖନ୍ତି ଯେ ମାର୍ଶାଲ କ୍ରିକ୍ ନେସନର ପିଲାମାନେ ଫଟୋ ଦେଖାଇ କହେ ଯେ ଏଇ ପିଲାମାନେ ବାହାରେ ବୁଲୁଥିବା ସମୟରେ କେହି ଏମାନଙ୍କୁ ମାରି ଦେଇଛି କାରଣ ଏମାନଙ୍କର ଜମି ତଳେ ବି ତେଲ ଥିଲା। ସେଥିପାଇଁ ଆମେ ସମସ୍ତଙ୍କୁ ସଚେତନ କରୁଛୁ। ଏହା ଶୁଣି ସାରା ଘର ଭିତରକୁ ଯାଇ କାନ୍ଦିବାକୁ ଲାଗେ କାରଣ ସେହି ପିଲାମାନେ ସାରାଙ୍କ କ୍ଲାସମେଟ ଥିଲେ। ମୋ ଝିଅର କିଛି ବି ନ ହଉ କହି ବଡ୍ଠୁ ପ୍ରତିଶ୍ରୁତି ନିଏ। ପରଦିନ ସେମାନେ ପୁଣି ଥରେ ଇଞ୍ଜିନ ଷ୍ଟାର୍ଟ କରନ୍ତି। ସବୁକିଛି ପୁଣି ଥରେ ଠିକରେ ଚାଲୁଥିବା ଦେଖି ସମସ୍ତେ ଖୁସି ହୋଇଯାଆନ୍ତି। ସେତେବେଳେ କିଛି ଲୋକ ଗାଡିରେ ସେମାନଙ୍କ ପାଖକୁ ଆସନ୍ତି। ଲିଗାଲ କାଉନ୍ସିଲର ସାରାଙ୍କୁ କିଛି କାଗଜ ଦେଇ କହିଲେ ଯେ ଯେଉଁଥିରେ ପାନୋକ ଅଏଲ କମ୍ପାନୀ ତମ ସହ ଏଗ୍ରିମେଣ୍ଟ କରିଥିଲେ କି ତମେ ସେମାନଙ୍କ ସମସ୍ତ ମସିନକୁ ଫେରାଇ ଦବ, କିନ୍ତୁ ତମେ ଏପର୍ଯ୍ୟନ୍ତ ନ ଫେରାଇ ପୁଣି ଧମକ ଦଉଛ। ବଡ୍ ହସିକି କହେ ଗୋଟେ 11 ବର୍ଷର ଝିଅ ତମକୁ ଧମକ ଦଉଛି। ତାପରେ ବଡ୍ ସେମାନଙ୍କୁ ସତର୍କ କରି କହେ ତମମାନଙ୍କ ଭିତରୁ ଯଦି କେହି ଏହି ଜମି ଉପରେ ପାଦ ରଖିଛ ତ ମୁଁ ତାକୁ ଗୁଳି ମାରିଦେବି। କାଉନ୍ସିଲର ବଡ୍କୁ ବୁଝାଇ କହେ ମୋ ବସଙ୍କ ପାଖରେ ତୁମ ପାଇଁ ବହୁତ ଭଲ ଅଫର ଅଛି ଏବଂ ତୁମେ ଜାଣ ଏହି ସବୁ ମାମଲା ଯଦି କୋର୍ଟକୁ ଯିବ ତାହେଲେ ବର୍ଷ ବର୍ଷ କାମ ଫସିଯିବ। କିନ୍ତୁ ବଡ୍ ଏହି କଥାକୁ ମାନେନି। ତାପରେ ସେମାନେ ବଡ୍କୁ ମାଡ଼ ମାରିବା ଆରମ୍ଭ କରନ୍ତି ଏବଂ ପରେ ତାକୁ ବିଗ୍ ଜିମ୍ଙ୍କ ପାଖକୁ ନେଇଯାଆନ୍ତି। ବିଗ୍ ଜିମ୍ କହେ ତମେ ତ ଜାଣିଛ ଗୋରା ଲୋକମାନେ ହିଁ ଏଇ ଷ୍ଟେଟ ଚଳାଉଛନ୍ତି। କୋର୍ଟର ନିଜର ବହୁତ ସମସ୍ୟା ଅଛି ଏବଂ ଲୋକାଲ ଜଜ୍ ମାନେ ମଧ୍ୟ ବହୁତ ଥକି ଯାଇଛନ୍ତି ଆଉ ବ୍ଲାକ୍ ଲୋକଙ୍କ କଥାକୁ ଅଣଦେଖା କରାଯାଏ, ଅନଏଜୁକେଟେଡ ବୋଲି ଭାବାଯାଏ। ସବୁଠୁ ବେଷ୍ଟ ହବ କି ତମେ ସାରାଙ୍କ ଗାର୍ଡିଆନ ହୋଇ ତାପରେ ତୁମେ ଏହି ଜମିକୁ ମତେ ଦେଇଦବ। ବଡ୍ କିଛି ସମୟ ଚୁପ୍ ରହେ ଏବଂ ବଦଳରେ ସେମାନଙ୍କୁ 15% ପ୍ରଫିଟ ମାଗେ କାରଣ ସାରାକୁ ବି କିଛି ଦବାକୁ ପଡିବ। ଏହି ଡିଲରେ ବିଗ୍ ଜିମ୍ ମାନିଯାଏ। ପରେ ବଡ୍ କହେ ଯେ ସେମାନଙ୍କ ଡିଲରେ ଆମକୁ ରାଜି ହବାକୁ ପଡିବ କାରଣ ତେଲ କୂଅ ବହୁତ ଖରାପ ଅବସ୍ଥାରେ ଅଛି ଆଉ ତାକୁ ଖୋଳିବା ପାଇଁ କାହା ପାଖରେ ଟଙ୍କା ନାହିଁ। ପରଦିନ ବଡ୍ ସାରାଙ୍କୁ ସେହି କାଗଜରେ ସାଇନ କରାଇବାକୁ ଆସେ। ସାରା କହେ ଏହା ପରେ ମୋର ସବୁକିଛି ବିଗ୍ ଜିମ୍ଙ୍କ ପାଖକୁ ଚାଲିଯିବ ଆଉ ତମେ ମୋର ପୁରା ଟଙ୍କାର ପରସେଣ୍ଟେଜ ମତେ ଦେଇପାରିବ। ତେବେ ବଡ୍ କହେ ହଁ। ତାପରେ ସାରା ସାଇନ କରେ। ବଡ୍ କହେ ଯେ ସବୁକିଛି ଠିକ ଅଛି କି ନାଇଁ ଚେକ୍ କରିବା ପାଇଁ କୋର୍ଟରେ ଗୋଟେ ଶୁଣାଣି ହେବ। ସାରା ବଡ୍ଙ୍କ ସହ ହାତ ମିଶାଇ ସେଠାରୁ ଚାଲିଯାଏ। ପରବର୍ତ୍ତୀ ଦିନ କୋର୍ଟ ବାହାରକୁ ବହୁତ ରିପୋର୍ଟର ଆସିଥିଲେ କାରଣ ଗୋରା ଲୋକମାନେ କଳା ଲୋକମାନଙ୍କର ହକ୍ ମାରି ସେମାନଙ୍କର ଜମିକୁ ଠକିକି ନେଇ ଯାଉଥିଲେ। ତାପରେ ସାରା କୋର୍ଟରେ ପହଞ୍ଚିଲା। ସାରାକୁ ସାହାଯ୍ୟ କରିବା ପାଇଁ ମିସ୍ ବ୍ଲାଥ ପ୍ରସ୍ତୁତ ଥିଲେ। ସାରା ଜର୍ଜକୁ କହେ ଯେ ଯେତେବେଳେ ଏ ଜମି କେବଳ ଘାସ ଓ ପଥୁରିଆ ଥିଲା ସେ ପର୍ଯ୍ୟନ୍ତ ଏହି ଜମିକୁ କେହି ପଚାରୁ ନଥିଲେ। ଯେମିତି ଧରା ପଡିଲା ଜମି ତଳେ ତେଲ ଅଛି ସମସ୍ତେ ନିଜର ହକ୍ ଜାହିର କରୁଛନ୍ତି। ମୁଁ ଚାହୁଁଛି ମୋ ଜମି ମୋ ପାଖରେ ହିଁ ରହୁ। ଏହା ଶୁଣି ଜର୍ଜ ବଡ୍କୁ ଗାର୍ଡିଆନସିପ ଦେଇ ଦିଅନ୍ତି। ପରେ ବଡ୍ ସାରାଙ୍କୁ କହେ ତମେ ମୋ ଉପରେ ଭରସା ରଖ, ମୁଁ ସବୁକିଛି ଠିକ କରିଦେବି। ତାପରେ ବଡ୍ ବିଗ୍ ଜିମ୍ ପାଖକୁ ଯାଇ ଗାର୍ଡିଆନସିପ ପେପର ଦେଇଦିଏ ଏବଂ କାଗଜ ବଦଳରେ 15% ପ୍ରଫିଟ ମାଗେ। ବିଗ୍ ଜିମ୍ ତା ସର୍ତ୍ତ ମାନି ନିଏ। ଏହା ପରେ ମେସ୍ ସାରାଙ୍କ ପରିବାରକୁ ଘରେ ଛାଡି ଫେରୁଥିବା ସମୟରେ
ବିଗ ଜିମ୍ଙ୍କ ଗୁଣ୍ଡାମାନେ ତାକୁ ବନ୍ଧୁକ ମାରି ରାସ୍ତା ସାଇଡରେ ଫୋପାଡ଼ି ଦିଅନ୍ତି। ଅନ୍ୟପଟେ ବଡ ମେସ୍କୁ ଅପେକ୍ଷା କରିଥାନ୍ତି ଆଉ ସେଇ ରାସ୍ତା ଦେଇ ମିସ୍ ବ୍ଲାଥ ଗୋଟେ ରିପୋର୍ଟର ସହିତ ସାରାଙ୍କ ଘରକୁ ଯିବା ଟାଇମରେ ବଡ ତାଙ୍କୁ ଦେଖି କୁହନ୍ତି, ମୋ ସାଙ୍ଗ ଏବେ ପର୍ଯ୍ୟନ୍ତ ମତେ ନବାକୁ ଆସିନି, ମୋର ବହୁତ ଲେଟ୍ ହୋଇଯାଉଛି ସାରାଙ୍କ ଘରକୁ ଯିବା ପାଇଁ। ମିସ୍ ବ୍ଲାଥ କୁହନ୍ତି, ମୁଁ ସାରାଙ୍କ ଘରକୁ ଯାଉଥିଲି, ତୁମେ ମୋ ସହ ଆସିପାର। ସେମାନେ ସାରାଙ୍କ ଘରକୁ ଗଲା ପରେ ବଡ ତାଙ୍କ ସାଙ୍ଗ ମେସ୍କୁ ଖୋଜିବାକୁ ଲାଗେ। ତାପରେ ତାକୁ ତାର ମୃତଦେହ ମିଳେ। ଏହା ଦେଖି ମିସ୍ ବ୍ଲାଥ କୁହନ୍ତି, ନେକ୍ସଟ ଟାର୍ଗେଟ ହଉଛି ସାରା। ବଡ କହେ, ଯଦି ମୁଁ ଜର୍ଜଙ୍କ ପାଖକୁ ଯାଇ ଗାର୍ଡେନସିପ କ୍ୟାନସେଲ କରିଦିଏ, ଜମି ପୁଣି ସାରାଙ୍କ କଣ୍ଟ୍ରୋଲକୁ ଚାଲିଯିବ। ତା ପରଦିନ ସେମାନେ ସାରାଙ୍କୁ ଧରି କୋର୍ଟରେ ପହଞ୍ଚନ୍ତି। ମିସ୍ ବ୍ଲାଥ ଜର୍ଜଙ୍କୁ କୁହନ୍ତି, ଏହି ଝିଅଟିର ଗାର୍ଡେନସିପ ପୁଣି ଥରେ ଚେକ୍ କରାଯାଉ, ଏଥିରେ ବହୁତ ପ୍ରୋବ୍ଲେମ ଅଛି କାରଣ ସାରାଙ୍କ ଜୀବନ ଉପରେ ବିପଦ ଅଛି। ଜର୍ଜ ସମସ୍ତଙ୍କ କଥା ଶୁଣି ସେ କାଗଜପତ୍ର ଠିକ ଭାବରେ ଚେକ୍ କରି ଦେଖନ୍ତି ଯେ ବଡ ହେଉଛନ୍ତି ଟେକ୍ସାସ ସହରର ବାସିନ୍ଦା, କିନ୍ତୁ ଡକୁମେଣ୍ଟରେ ଥିଲା ଯେ ସେ ହେଉଛନ୍ତି ଲୋକାଲ ସିଟିର ବାସିନ୍ଦା। ଜର୍ଜ ଏହି ଭୁଲକୁ ବାହାର କରି ଗାର୍ଡେନସିପ କ୍ୟାନସେଲ କରିଦିଅନ୍ତି। ତା ପରଦିନ ବଡ କିଛି ଡାଇନାମାଇଟ ଆଣି ତେଲ କୂଅ ଭିତରେ ଫିଟ୍ କରିଦିଅନ୍ତି କାରଣ ତେଲ କୂଅଟି ବନ୍ଦ ହୋଇଯାଇଥିଲା। ତା ପରଦିନ ବିଗ ଜିମ୍ ସାରାର ଜମିରେ ପହଞ୍ଚେ। ସେ କହିଲା, ମୁଁ ଖାଲି କଥା ହବା ପାଇଁ ଆସିଛି। ପରେ ବଡ ତାକୁ ଭିତରକୁ ଆସିବାକୁ ଅନୁମତି ଦେଲେ। ରୋଜ ତାର 2 ପିଲାକୁ ଲୁଚାଇ ଦିଏ। ବଡ ବିଗ ଜିମ୍କୁ କୁହେ, ଜଲ୍ଦି ତୁମେ ଏହି ଜାଗା ଛାଡି ଚାଲିଯାଅ, କିନ୍ତୁ ବିଗ ଜିମ୍ ବହୁତ ଚାଲାକ ଥିଲା। ଲୁଚାଇକି ଗାଡି ପଛରେ ଗୋଟେ ମସିନ ଗନ୍ ଆଣିଥିଲା ସେ ସେମାନଙ୍କୁ ମାରିବା ପାଇଁ। ଗନ୍ ଦେଖି ସମସ୍ତେ ଲୁଚିଗଲେ। ସେତେବେଳେ ସାରା କୂଅ ଭିତରେ ଥିବା ଡାଇନାମାଇଟ ସୁଇଚକୁ ପ୍ରେସ କରିଦିଏ, ଯେଉଁଥିରେ କି ବହୁତ ବଡ ବିସ୍ଫୋରଣ ହୁଏ ଏବଂ ହଠାତ୍ ଜମିରୁ ବହୁତ ସାରା ତେଲ ଉପରକୁ ବାହାରିବାକୁ ଲାଗେ। ଏହା ଦେଖି ସାରା ଖୁସିରେ ଦୌଡିଯାଏ। ଏହା ଦେଖି ବିଗ ଜିମ୍ କହେ, ଏସବୁ ତେଲ ମୋର, କହି ନିଜର ବନ୍ଧୁକ ବାହାର କଲା। ସେତେବେଳେ ସେ ସାରାଙ୍କୁ ମାରିବାକୁ ଯାଉଥିଲା। ସାରାଙ୍କ ବାପା ବିଗ ଜିମ୍ ଠାରୁ ବନ୍ଧୁକ ଛଡାଇ ନିଏ। ତାପରେ ବିଗ ଜିମ୍କୁ ପୋଲିସ ଗିରଫ କରିନେଲେ। ସାରା ନିଜର ତେଲ ଦେଖି ବହୁତ ଖୁସି ହେଲା। ଯଦି ଆପଣମାନଙ୍କୁ ଏହି ଭିଡିଓଟି ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ଖରାପ ଲାଗିଲେ ଡିସଲାଇକ୍ କରନ୍ତୁ। ଧନ୍ୟବାଦ।